ଏଜୁକେସନ୍ ଡିପାର୍ଟମେଣ୍ଟ ନା କରପ୍ସନ୍ ଡିପାର୍ଟମେଣ୍ଟ। ସରକାରୀ ଚିଠି ଖୋଲିଦେଲା ସମବା ବିଭାଗର ସତ। ଅର୍ଥାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ଡିଫର୍ ଟ୍ରାନ୍ସପରେନ୍ସିର ଉଡ଼ିଲା ଧଜିଆ। ସରକାରୀ ଗାଡ଼ିର ଅପବ୍ୟବହାର କରୁଛନ୍ତି ବିଭାଗୀୟ ଅଧିକାରୀ। ରବିବାର ଭଳି ଛୁଟି ଦିନରେ ବି ସରକାରୀ ଗାଡ଼ି ଧରି ବୁଲିବାରେ ବ୍ୟସ୍ତ ବାବୁ ଓ ବାବୁଆଣୀ। ପୁଲିସ ସମବା ବିଭାଗରେ ବଡ଼ ସ୍କାମ୍। ଅର୍ଘସ ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ସରକାରୀ ଗାଡ଼ିର ଅପବ୍ୟବହାର କରୁଛନ୍ତି ସମବା ବିଭାଗର ଅଧିକାରୀ। ନଜର ପକାନ୍ତୁ ଅର୍ଘସ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। ସମବା ବିଭାଗର ଅତିରିକ୍ତ ଶାସନ ସଚିବ ସନ୍ତୋଷ କୁମାର ଦାସଙ୍କ ଏହି ଚିଠି ହିଁ କହୁଛି ସମବା ବିଭାଗର ଅଧିକାରୀଙ୍କୁ ଘାରିଛି ସରକାରୀ ଗାଡ଼ିରେ ବୁଲିବାର ସଉକ। ସବୁଠାରୁ ସାଙ୍ଘାତିକ କଥା ହେଉଛି ରବିବାର ଭଳି ଛୁଟି ଦିନରେ ବି ଜିଲ୍ଲା ଗସ୍ତ ନାଁରେ ସରକାରୀ ଗାଡ଼ି ଧରି ବୁଲୁଛନ୍ତି ବାବୁ ଓ ବାବୁଆଣୀ। ବିଶେଷ କରି ବିଭାଗୀୟ ଅଧିକାରୀଙ୍କ March 3 ବ୍ରହ୍ମପୁର, 4 ନୟାଗଡ଼ ଓ 12 ଯାଜପୁର ସରକାରୀ ଗସ୍ତରେ ଯିବାବେଳେ ମାତ୍ରାଧିକ ପେଟ୍ରୋଲ ବ୍ୟବହାର କରିଥିବା ଦର୍ଶାଇଛନ୍ତି ଅତିରିକ୍ତ ଶାସନ ସଚିବ। ଏପରିକି ହିସାବରେ ତାଳମେଳ ନଥିବା ବି ଦର୍ଶାଇଛନ୍ତି। ମାସକୁ ଜଣେ ସରକାରୀ ଅଧିକାରୀ 2000 ଗସ୍ତ କରିପାରିବାର ନିୟମ ରହିଥିବା ବେଳେ ସମ୍ପୃକ୍ତ ଅଧିକାରୀ ଗୋଟିଏ ମାସରେ 2897 କିଲୋମିଟର କିପରି ଗସ୍ତ କଲେ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ସରକାରକୁ କଡ଼ା ସମାଲୋଚନା କରିଛି ବିଜେପି। ପ୍ରିନ୍ସିପାଲ ସେକ୍ରେଟାରୀ ଆଜି ଏ କଥା ଜାଣିଲେ? ଆପଣ ଯଦି ସରକାର ସମୟରେ ଦେଖିବେ, କୋପରେସନ ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ଅଧିକାଂଶ ବ୍ୟାଙ୍କ ଆଜି ବନ୍ଦ ହୋଇକରି ବସିଛି। ଆଜି ଅଧିକାଂଶ କୋପରେଟିଭ ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଗୋଟିଏ କୋପରେଟିଭ ସଂସ୍ଥା କହିପାରିବେ ନାହିଁ ଯେଉଁଟାକି ସରକାରଙ୍କୁ କିମ୍ବା ଓଡ଼ିଶା ରାଜସ୍ୱକୁ ରାଜସ୍ୱ ଦେଉଛି। ଓଡ଼ିଶା ସରକାରର କୋପରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ତାଙ୍କ ଦ୍ୱାରା ନିଯୁକ୍ତ ରାଜନୈତିକ ବ୍ୟକ୍ତି ଇନକ୍ଲୁଡିଂ ଯିଏ ମନ୍ତ୍ରୀ ଅଛନ୍ତି ସେ ସମସ୍ତଙ୍କର ମିଳିତ ପ୍ରୟାସରେ ଓଡ଼ିଶାରେ କୋପରେଟିଭ ସଂସ୍ଥାକୁ ଡୁବେଇବା ପାଇଁ ପୁରା ପ୍ରୟାସରତ ଅଛନ୍ତି ଓଡ଼ିଶା ସରକାର। ନିୟମ ଅନୁଯାୟୀ ସରକାରୀ କାର୍ଯ୍ୟ ଦିବସରେ ଜଣେ ଲେଖାଏଁ କର୍ମଚାରୀ 5 ଲିଟର ପେଟ୍ରୋଲ ବ୍ୟବହାର କରିପାରିବେ। ମାତ୍ର ସରକାରୀ ଗସ୍ତ ରହିଲେ ଅଧିକ ବ୍ୟବହାର କରିପାରିବେ, କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆବଶ୍ୟକୀୟ ଅନୁମୋଦନ ଥିବା ଆବଶ୍ୟକ। ହେଲେ ସବୁ ନିୟମକୁ ଜଳାଞ୍ଜଳି ଦେଇ ସରକାରୀ ବାବୁ ଏବେ ମନଇଚ୍ଛା ହାକିମାତି ଚଳାଇଛନ୍ତି। ବୋଧହୁଏ 5T T4 ଟିମ୍ ୱାର୍କ କରି ଚାଲିଛି ଲୁଟ୍। ଯୋଉଠି ହାତ ମାରିବ କର୍ପୋରେସନ ଡିପାର୍ଟମେଣ୍ଟରେ କରପ୍ସନ କିଛି କୋଉଠି ନାହିଁ, ହିସାବ ନାହିଁ, କିତାବ ନାହିଁ, ଏହାର ଅଡିଟ୍ ବି ନାହିଁ। ଏହା ଅଫିସର ମାନେ ବେଶୀ ସମୟ ରୁହନ୍ତିନି, ଯୋଉମାନେ IAS 2 ଧରିକିରି ପଳାନ୍ତି। କୋପରେସନ ଟା ଏକଦମ କରପ୍ସନ ଭିତରେ ବୁଡ଼ି ଯାଇଛି ମୂଳରୁ ତଳ ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ପାଣ୍ଡିଆନ ଚିଫ୍ ସେକ୍ରେଟାରୀ ହସ୍ତକ୍ଷେପ କର, ଯୋଉ କରପ୍ସନ ହେଇଛି ତାର ତଦନ୍ତ କରି ଆକ୍ସନ ନିଅ। ତେବେ କେବଳ ସମବାୟ ବିଭାଗରେ ଯେ ଏଭଳି ସରକାରୀ ଗାଡ଼ିର ଅପବ୍ୟବହାର ହେଉଛି ତା ବରଂ ପୂର୍ବରୁ ସାଧାରଣ ଉଦ୍ୟୋଗ ଭଳି ବହୁ ବିଭାଗରେ ପେଟ୍ରୋଲ ଅର୍ଥ ଆତ୍ମସାତ ହେଉଥିବାର ନଜିର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।